ପଶ୍ଚିମବଙ୍ଗର ନେତା ମନ୍ତ୍ରୀ ଏହି ପ୍ରକାର ମନ୍ତବ୍ୟ ଦେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତିଙ୍କ ଉପରେ, ତାପରେ ସେଇଟା ମଧ୍ୟ ମହିଳା ଏବଂ ଆଦିବାସୀ ମହିଳା, ତ କ'ଣ ତାଙ୍କୁ ସୁହଉନି ବୋଧେ ଯାହା ଆମେ ଦେଖିବାକୁ ପାଉଛୁ। ସେମାନେ ସବୁବେଳେ ଏହି ପ୍ରକାର ଗୋଟେ ପାଗଳ ଭଳିଆ ମନ୍ତବ୍ୟ ସବୁ ଦେଉଛନ୍ତି। ଦୁଃଖ ଲାଗୁଛି, ସେଇ ତାଙ୍କର ପଶ୍ଚିମବଙ୍ଗର ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା ଏବଂ ସେ କୌଣସି ରଙ୍ଗରେ କୌଣସି ଅପସରୀ ନୁହନ୍ତି। ଆଉ ବୋଧେ ସେ ତାଙ୍କୁ ବି ବୋଧେ ସେ ତାଙ୍କ ନେତା ମନ୍ତ୍ରୀ ଏଇ ପ୍ରକାର ଦେଖୁଥିବେ କହି ମୁଁ ଆଶା କରୁଛି। ତ ଏହା ଆହୁରି ଗୋଟିଏ କଥା କହିବି, ସେ ପଶ୍ଚିମବଙ୍ଗର ଜନସାଧାରଣ ଲକ୍ଷ ଲକ୍ଷ ଲୋକ ସବୁଦିନ ଆମର ପୁରୀ ଧାମରେ ଆସୁଛନ୍ତି, ଯେଉଁଠିକି ଆମର କଳା ଠାକୁର ଅଛନ୍ତି, ଜଗତର ନାଥ, କଳା ଠାକୁର ଜଗନ୍ନାଥ, ସେ ମଧ୍ୟ କଳା ରଙ୍ଗରେ ବେଶବାସରେ ଅଛନ୍ତି। ଆଉ ତାହା ଆଦିବାସୀଙ୍କର ଦାରୁ ଓ ଦେବତା କୁହାଯାଉଛି। ଆମର ଯେଉଁ ଜେଲ୍ ମନ୍ତ୍ରୀ ଅଖିଲ ଗିରି ଆମର ମହାମହିମ ରାଷ୍ଟ୍ରପତିଙ୍କୁ ନେଇକରି ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ଘୋର ନିନ୍ଦନୀୟ। ଦେଖୁତ ଆଜି କଲା ଗୋରା ଆମର ସ୍ୱୟଂ ଜଗନ୍ନାଥ କଲା, ଯିଏକି ଆମର ଓଡ଼ିଶାର ଜଣେ ଆଦିବାସୀ, ଯିଏକି ମହାମହିମ ରାଷ୍ଟ୍ରପତି ହିସାବରେ ଅଛନ୍ତି, ତାଙ୍କୁ ଏପରି କହିବା ନିନ୍ଦନୀୟ କଥା ଅଛେ। ଆଜି ବିଶେଷ କରି ଆମେ ବିଧାୟକମାନେ ଆମେ ତଲସରା ଥାନାରେ ତଲସରା, ମୁଁ ନିଜେ ତାଙ୍କ ନାଁରେ ଏଫଆଇଆର ଦେବି। ଆମର କୁସୁମ ଟେଟେ ସୁନ୍ଦରଗଡ଼ ବିଧାୟିକା ଟାଉନ ଥାନାରେ ଏଫଆଇଆର ଦେବେ, ଆଉ ଏଟାକୁ ଆମେ ନିନ୍ଦା କରୁଛୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।